ଆଜ୍ଞା ନମସ୍କାର। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମ୍ୟାଜିକ୍। ସାଙ୍ଗେ ସାଙ୍ଗେ ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ, ପୁରା ସଫା ହେଇଯିବ। ଏ ମ୍ୟାଜିକ୍ କରିବା ପାଇଁ ମୋତେ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ଜାଣିଛନ୍ତି? ଦେଖୁନାହାନ୍ତି, ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ତ ଭିଡ଼ିଓଟା ଆପଣ ସିନା ସାଙ୍ଗେ ସାଙ୍ଗେ ଦେଖିଦେଲେ, ସାଙ୍ଗେ ସାଙ୍ଗେ ସଫା ହେଇଗଲା, କିନ୍ତୁ ଆକ୍ଚୁଆଲିରେ ସାଙ୍ଗେ ସାଙ୍ଗେ ସଫା ହେଇନଥିଲା। ତା ପାଇଁ 10-15 ମିନିଟ୍ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଆଉ ଆପଣମାନଙ୍କୁ ମୁଁ ଚୁଟକି କରିଦେଲି। ସେମିତି ଯଦି ହେଇଥାନ୍ତା, ମୁଁ ତ ସେମିତି ସବୁ ଚୁଟକି କରିକି ମିଲିୟନ ମିଲିୟନ ମୋର ଭ୍ୟୁ ନେଇ ଆସିଥାନ୍ତି। ଆଉ ଆ ପାଇଁ ଏତେ ସାରା ମୋତେ କଷ୍ଟ କରିବା ପାଇଁ ପଡ଼ିଥିଲା। ଆଜ୍ଞା ନମସ୍କାର। ଏଇଟା ହେଉଛି ରବିବାର ସଣ୍ଡେର ବ୍ଲଗ୍। ଆସନ୍ତୁ ଦେଖିବା, ମୁଁ ରବିବାର ଦିନ କ'ଣ କ'ଣ କଲି ଆଉ ଆଉ କ'ଣ କ'ଣ ଖାଇଲି। ମୁଁ ଭିଡ଼ିଓ ଗୁଡ଼ା କରିଦେଉଛି, କିନ୍ତୁ କ'ଣ କରିବି, ଅପଲୋଡ଼ କରିବା ପାଇଁ ମୋତେ ଟାଇମ୍ ହେଉନି। ସେଥିପାଇଁ ଲେଟ୍ କରିକି ଅପଲୋଡ଼ କରୁଛି। ଆଉ ତ ସକାଳ ହେଇଗଲା, ମୁଁ ଉଠିଗଲି। ଉଠିକି ଟିକେ ବେଡ଼୍ ଫେଡ଼୍ ସାଇଜ୍ କରିଦେଲି। ତାପରେ ବ୍ରସ୍ ଫ୍ରସ୍ ଟିକେ କରିଦେଲି। ବ୍ରସ୍ କରିସାରିଲା ପରେ ଟିକେ ପୁରୀ ଆଉ ତରକାରୀ ଖାଇଦେଲି। ପୁରୀ ତରକାରୀ ଖାଇ ଦେଇକି ଆଉ କ'ଣ, ତାପରେ ଯାଇକି ଗାଧେଇ ପାଧେଇ ପଳେଇ ଆସିଲି, ଠାକୁର ପୂଜା କରିଦେଲି। କିନ୍ତୁ କ'ଣ କରିବି, ଭିଡ଼ିଓ କିନ୍ତୁ କରିନି। ଆପଣମାନେ ତ ଜାଣିଛନ୍ତି, ଆଉ କେତେ ଥର ସେଇ ଗୋଟେ ଗୋଟେ ଡାଇଲଗ୍ କହିବି? ତାପରେ ସଣ୍ଡେ ଥିଲା ନା, ତାପରେ ଟିକେ ମାଛ ଭଜା କରିଦେଲି। ତାପରେ ଟିକେ ଆମର ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ଥିଲା। ଚିକେନ୍ ବି ଆସିଥିଲା ଘରକୁ। ତାପରେ ଚିକେନ୍ ପକୋଡ଼ା କରିଦେଇଥିଲି। ମାଛ ଭଜା ସହିତ ପଖାଳ ଭାତ ଟାଙ୍କେ ଖାଇସାରିଲା ପରେ, ତାପରେ ତଥାପି ପେଟ ଟିକେ ଫାଙ୍କା ରଖିଥିଲି, ଚିକେନ୍ ପକୋଡ଼ା ଖାଇବି। ଆଉ ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛଟା ଗୁଡ଼ା ମାଛ ଗୁଡ଼ା ଭାଜି ଦେଇଛି। ପୁରା ନାଲି ନାଲିଆ କରି ମାଛ ଭାଜି ଦେଇଛି। ଏକରେ ହେଉଛି ଚିକେନ୍ ପକୋଡ଼ା। ଆଉ ଚିକେନ୍ ପକୋଡ଼ାଟା ବହୁତ କ୍ରିସ୍ପି ହେଇଥିଲା। ଦେଖୁନାହାନ୍ତି, ମାଛ ଗୁଡ଼ା ଲାଲ ଲାଲ, ଚିକେନ୍ ପକୋଡ଼ା ବି ଲାଲ ଲାଲ, ମାର୍କେଟ ଭଳିଆ ଦିଶା ଯାଉନି? ଦିଶା ଯାଉନି? ତାପରେ ଆଉ ବାକି ଚିକେନ୍ ଟିକେ ଯେଉଁ ଚିକେନ୍ ଥିଲା, ତାକୁ ଟିକେ ଚିକେନ୍ ତରକାରୀ କରିଦେଇଥିଲୁ। ଦେନ୍ ଖାଇସାରିଲା ପରେ ପୁଣି ଝଡ଼ିବା ପାଇଁ ଯିବି ନା ଯିବିନି? ଆଉ ମୋ ଦେହ ମୋଟା ହେଇଯିବି, ମୋ ବଡି ପୁଣି ଝଡ଼ିବି ନା ଝଡ଼ିବନି? ସେଥିପାଇଁ ଚାଲିବା ପାଇଁ ଟିକେ ପଳେଇଥିଲି। ତାପରେ ସନ୍ଧ୍ୟାବେଳେ ଆସିକି ଟିକେ ବ୍ରେଡ଼ ଚପ୍ ଆଉ ହେଲା ବରା ଫରା ଏଗୁଡ଼ା ଟିକେ ଖାଇ ଦେଇଥିଲି। ଦେନ୍ ଖାଲି ଏତିକି, ତାପରେ ପୁଣି ଫାଙ୍କା ରଖିଥିଲି ନା ଆଉ ଖାଇବା ପାଇଁ। ତାପରେ ବରା ଫରା ଟିକେ ଖାଇ ଦେଇଥିଲି। ସେତିକି ନୁହଁ ମ, ତାପରେ ଖାଇସାରିଲା ପରେ ପୁଣି ବାହାରି ପଡ଼ିଥିଲି, ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ମ୍ୟାରେଜ୍ ପାର୍ଟିକି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ସେଠି ଖାଇଥିବି ନା ନାହିଁ? ଆଉ ଖାଇବା ପାଇଁ ଖାଇବା କଥା ହେଇଛି, ଛାଡ଼ିବି କ'ଣ? ତାପରେ ଦେଖନ୍ତୁ, ସେଠି ହେଇଥିଲା ଭାତ, ଡାଲି ଆଉ ମୁଢ଼ି ଘାଣ୍ଟ, ଚିକେନ୍, ମାଛ ଏମିତି।